ଅନୁତମା ଏଇ ଦୁନିଆ ନାହିଁ ରେ। ସୁନିଲ ଏଇ ନିଅ ତମ ପଇସା ଯାଅ। ଆରେ ଗଣ ତମେ ଆସିଗଲ ବୁଝିଲ ଗଣ ତମର ଏଇ ମାତ୍ର ଡେଡିକେସନ କାମ ପାଇଁ ଆମ କମ୍ପାନୀରେ ବହୁତ ସାରା ପ୍ରଫିଟ୍ ହେଇଛି। ଏଇ ନିଅ ତମର ଏଇ ମାତ୍ର ସାଲେରୀ ଏଇଟା କମ୍ପାନୀ ତରଫରୁ ବୋନସ୍। ଥାଉ ବାବୁ ମୋର ଆଉ ପଇସା ଦରକାର ନାହିଁ। ଯୋଉ ମା ପାଇଁ ଦିନ ରାତି କାମ କରୁଥିଲି ସିଏ ତ ଆଉ ନାହିଁ। ମୁଁ ଏଇ ପଇସା ନେଇ କ'ଣ କରିବି? ମୁଁ ଏତେ ହତଭାଗା ପୁଅଟା ଯେ ଶେଷ ସମୟରେ ମା ମୁହଁଟା ବି ଦେଖିପାରିଲିନି। ବାବୁ ମୁଁ ଖାଲି ଭଗବାନ ଡାକୁଛି ମୋ ସହିତ ଯାହା ହେଲା ହେଲା ଆପଣ ତ ସେମିତି ନ ହଉ।